ଆଜ୍ଞା ନମସ୍କାର। ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିବାର କାରଣ ହେଉଛି ମାଝୀ ସରକାର ଘୁଷଖୋର ସରକାର ଚାଲିଛି। କାରଣ ଗୋଟେ ଆଧାରରେ ନାମ ଠିକ୍ କରିବା ପାଇଁ ମିନିମମ୍ 8,000ରୁ 10,000 କୁହାଯାଉଛି। ମୋ ପାଖରେ ସମସ୍ତ ପ୍ରମାଣପତ୍ର ଥାଇ ମଧ୍ୟ ତାକୁ ରିଜେକ୍ଟ କରାଯାଉଛି। ମୋ ପୁଅର ଭବିଷ୍ୟତ ଅନ୍ଧାର ଘରରେ ପଶିବାକୁ ଯାଉଛି। ଯିଏ 9th କ୍ଲାସ୍ରେ 94ରୁ 95% ମାର୍କ ରଖିଥିଲା, ସିଏ ଆଜି 3ରୁ 6 ମାସ ଭିତରେ ତା ଏକ୍ଜାମ୍ରେ 80% ମାର୍କକୁ ତଳକୁ ଖସି ଆସିଛି। କାରଣ ସ୍କୁଲରେ କୁହାଯାଉଛି ସେ ପିଲା ମାଟ୍ରିକ ପରୀକ୍ଷା ଦେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଅଭିଯୋଗ ମେଲ୍ ID ଦିଆଯାଇଛି। UDID ଓଡ଼ିଶାର ଆଧାର କାର୍ଡ଼ କରେକ୍ସନ୍ ପାଇଁ ହେଲ୍ପଲାଇନ୍ର ମେଲ୍ ID ଦିଆଯାଇଛି, କିନ୍ତୁ ମେଲ୍ କଲେ ପରେ ବି ସେ ମେଲ୍ ଯାଉନି, ରିଜେକ୍ଟ ହୋଇ वापस ଆସୁଛି। ତା ମତଲବ ସରକାର ଖଣ୍ଡି ସରକାର, ଏହାକୁ କେହି ଦେଖୁନାହାନ୍ତି। ବାସ୍। ଦ୍ୱିତୀୟ କଥା ହେଲା, ମୁଁ ଏଠି କିଛି ପ୍ରମାଣ ବି ରଖିବି ଆପଣଙ୍କ ପାଖରେ। ମୁଁ ଯେଉଁ ପ୍ରମାଣ ସବୁ ଏଭିଡେନ୍ସ ଯୋଗାଡ଼ କରିଛି, ସେ ଏଭିଡେନ୍ସ ବି ମୁଁ ରଖିବି। ମାନେ ମୁଁ ହେଉଛି ଗୋଟେ ଦାଦନ ପ୍ରବାସୀ ଓଡ଼ିଆ ବା ଦାଦନ ଶ୍ରମିକ, ବାହାରେ ଆସି ଖଟିବା ଲୋକ ଆମେ ହେଲା। ଓଡ଼ିଶାରେ ତ ଦେଇପାରିବୁନି ମାଝୀ ସରକାର ଛକାଟା ହେଲା। ଏ କଥା ସିଧା ମୁଁ କହୁଛି। ତାକୁ କିଏ ସିଲେକ୍ସନ୍ କରିছে ସେ କଥା ମହାପ୍ରଭୁ ଜାଣେ। କିନ୍ତୁ ଗୋଟେ ଆଧାର କାର୍ଡ଼ କରେକ୍ସନ୍ ପାଇଁ ମାନେ ବାର୍ଥ ସାର୍ଟିଫିକେଟ୍ ବି ଇନଭ୍ୟାଲିଡ଼, ତା ନାଁ ହେଉଛି ଭୁଲ। ଆଧାରରେ ତୁମେ ଭୁଲ କଲ, ନାଁ ଲେଖିଲ ଗୋଟେ, କିନ୍ତୁ ମୋ ବାର୍ଥ ସାର୍ଟିଫିକେଟ୍ରେ ଗୋଟେ, ଆମେ କହିଲୁ ଗୋଟେ, ତୁମେ ଲେଖିଲ ଗୋଟେ। ସେଥିପାଇଁ ଦାୟୀ କିଏ? ଦାୟୀ କିଏ? କ'ଣ ପାଇଁ ଏଭିଡେନ୍ସ ଦରକାର? ମାଝୀ ତ ପାଠ ପଢ଼ିନି, ମାଛ ଧରିବା ଲୋକ। ତେଣୁ ସେ ମାଛ ଧରୁ ଯାଇକି ଅଯୋଗ୍ୟ ମାଛ ଧରିବା ଦରକାର। ସେ ପାଠ ପଢ଼ିନି, ସେଟା ମୂର୍ଖଟା, ଚେକ୍ କରୁନି, କିଛି ଜାଣିନି। ଯଦି ଜାଣିଥାନ୍ତା ତାହେଲେ ଆଧାର କାର୍ଡ଼ରେ ଯଦି ନାଁ ଗୋଟେ ଅଛି, ବାର୍ଥ ସାର୍ଟିଫିକେଟ୍ ଯଦି ନାଁ ଗୋଟେ ଅଛି, ତାର ଗଭର୍ଣ୍ଣମେଣ୍ଟ ଯଦି ନାଁଟା ଦେଇଛି, ଗଭର୍ଣ୍ଣମେଣ୍ଟର ପ୍ରୁଫ୍ ଦେଇଛି ଯେ ବାର୍ଥ ସାର୍ଟିଫିକେଟ୍ରେ ଗଭର୍ଣ୍ଣମେଣ୍ଟ ଦେଇଛି କି ଅଧିକାରୀ ରୁଦ୍ରପ୍ରସାଦ ଦାସ, ଆଧାର କାର୍ଡ଼ରେ ନାଁଟା ଖାଲି ରୁଦ୍ରପ୍ରସାଦ ଦାସ ହେଇଛି, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ? ତା ପାଇଁ ଆମେ 8-10 ହଜାର ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବୁ? କ'ଣ ପାଇଁ ଖର୍ଚ୍ଚ କରିବୁ ତାଙ୍କୁ? ଆମ ପାଖରେ ସମସ୍ତ ଏଭିଡେନ୍ସ ଥାଇ ମଧ୍ୟ ସିଏ ଯାହା କହିଲେ ଆମେ ତା ବି କଲୁ। ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କଲୁ, ମାଜିଷ୍ଟ୍ରେଟ୍ର ପେପରରେ ସାଇନ୍ ଆଣିଲୁ, ଗୋଟେ ମାଜିଷ୍ଟ୍ରେଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାଇନ୍ ଆଣିଲୁ। ତାପରେ ମଧ୍ୟ ମୋ ଘରର ଆଡ୍ରେସ୍ ଦେଲି, ବାପା ମାଆଙ୍କର ଆଡ୍ରେସ୍ ଦେଲି। ତାପରେ ବି ଓଡ଼ିଶା ସରକାର ଡିଜିଟାଲ ଇଣ୍ଡିଆ କରିଛି, ମୋଦି ଡିଜିଟାଲ ଇଣ୍ଡିଆକୁ ଇଏ ଆକ୍ଷେପ ନ କରି ଡିଜିଟାଲ ଇଣ୍ଡିଆ କରିକି ମୋତେ କହୁଛନ୍ତି, ଯାହା ତୁମେ ଯେଉଁଠି ଜନ୍ମ ହୋଇଥିଲା ଛୁଆ ସେଠୁ ଯାଇକିନା ତୁମେ କରିକି ଆଣ, ଆନ୍ଧ୍ରରୁ ଯାଇ କରିକି ଆଣ। ଆଉ ଆନ୍ଧ୍ର ସରକାର, ସେ କେଉଁ ସରକାର ଅଛି, ଯେଉଁ ତେଲେଙ୍ଗାନା ସରକାର କେଉଁ ସରକାର ଅଛି ମୁଁ ବି ତା ଜାଣିନି, କିନ୍ତୁ ଗୋଟିଏ ଦିନ ଗୋଟିଏ ଗ୍ରିଭେନ୍ସ ପକାଇଲା ପରେ ସାଙ୍ଗେ ସାଙ୍ଗେ ତା'ର ରିପ୍ଲାଏ ୱିଥ୍ କରେକ୍ସନ୍ ୱିଦିନ୍ 3 daysରେ ହେଇପାରିଲା। କିନ୍ତୁ ଏମାନେ ମାଝୀ ସରକାର, ମୁଁ ଜଣେ ବିଜେପି ବି ହେଇକି କିନ୍ତୁ ଆଜି ମୁଁ ମାଝୀକି କହିବା ପାଇଁ ଯାଉଛି, କିନ୍ତୁ ଏ ମୋଦିର ଇକ୍ୱାଲେଣ୍ଟ ନୁହଁ। କିନ୍ତୁ ମାଝୀକି ହଟେଇକି ଅଲଗା କାହାକୁ ରଖିବା ଦରକାର। ଗୋଟେ ଗାଁରୁ ଉଠେଇ କାହା ଗୋଟେ ରଖିଥିଲେ ସେ କରିପାରିଥାନ୍ତା, କିନ୍ତୁ ମାଝୀ କରିପାରିବନି, କାହିଁକିନା ତା ଯୋଗ୍ୟତା ନାହିଁ, ଅଯୋଗ୍ୟ। ତେଣୁ ମୁଁ ଭାଇମାନେ ଆପଣଙ୍କୁ ଏତିକି କହିବି ଯେ ମୁଁ ବି ଏଥିରେ ମୋ କିଛି ଡକୁମେଣ୍ଟ ବି ସେୟାର କରିବି, କିନ୍ତୁ ସରକାରକୁ ମୁଁ ଏତିକି କହିବି, ଗ୍ରାଭିଏନ୍ସର ମେଲ୍ ID ଠିକ୍ କରୁ, ଆଉ ତାର ଜବାବ ଇମିଡ଼ିଏଟ୍ ଦେଉ। ଗ୍ରାଭିଏନ୍ସର ମେଲ୍ ବା ମେସେଜକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉ। ଅଭିଯୋଗ ପ୍ରକୋଷ୍ଠ ଯେଉଁଟା ରଖିଛି, ଅଭିଯୋଗର ରିପ୍ଲାଏ ଇମିଡ଼ିଏଟ୍ ଦେବା ଦରକାର। ବାହାଣିଆ ମାରିବା ଦରକାର ନାହିଁ, ହାୱା କରିବା।